ગુડ મોર્નિંગ ઓડિશા આજે મે અઠર તારીખ ગુરુવાર ઇશટી ગુરુત્વપૂર્ણ નીુઝ ઉપર આસંતુ નજર પકાઈવા પકાયવાંબર ઓન છુટી સરવા પૂર્વરૂશા ફેરુન રાજ્યપાળ રાજ્યપાળ પ્રફેસર ગણેશી લાલં છુટી સર્યા પૂર્વરૂ ઓડિશા ફેરી આસબે બુધવાર સંધ્યારે સંધારે ફેરી રાજ્યપાલ ભુવનેશ્વર પહોંચી રાજ્યપાલ નિર્ધારિત સમય પૂર્વ ફેરી આસુવા સૂચના મળી છે રાજ્યપાળ ફેરવા પ્રસંગ એ નાના ચર્ચા હોય છે કારણ બીશ તારીખે રાજ્યપાલ ફેરવા કથા ତେବେ ହଠାତ୍ ଏହି କାର୍ଯ୍ୟକ୍ରମରେ ପରିବର୍ତ୍ତନ ଦେଖି ରାଜନୈତିକ ମହଲରେ ନାନା ଆଲୋଚନା ହେଉଛି ଅନ୍ୟପକ୍ଷରେ ଓଡ଼ିଶା ଫେରି ଗୁରୁବାର ପୂର୍ବାହ୍ନରେ ପୁରୀ ଗସ୍ତରେ ଯାଇ ସେଠାରେ ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ ପରେ ରାଜଭବନ ଫେରି ପୁଣି ହରିୟାଣା ଯିବେ ମେ ବାଇଶରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି ନମ୍ବର ଟୁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସତର୍କ ସୂଚନା ଜାରି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ବୁଧବାର ଅପରାହ୍ନରେ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ଅଠର ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ ଗଞ୍ଜାମ ଗଜପତି କନ୍ଧମାଳ କଟକ କେନ୍ଦ୍ରାପଡ଼ା ଯାଜପୁର ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଘଣ୍ଟା ପ୍ରତି ଚାଳିଶରୁ ପଚାଶ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ

प्रथम पिएलआई मञ्जुरी हार्डवेयर पिएलआई योजना अनुसार लैपटॉप ट्याबलेट पर्सनल कम्प्युटर सर्भर आदि तिरिको प्रोत्साहन मिल्यो आउँदै पिएलआई रो द्वितीय मंजूरी मञ्जुरी नम्बर फोर चासी बड उपहार खरिफ ऋतु पैसा एक दशमिक आठ लक्षा मंजूरी

नंबर फाईव्ह सफ़ल होऊची डेंगू वैक्सीन खूप शीघ्र तृतीय पर्यंत परीक्षण সফল হচ্ছে ডেঙ্গু টিকা পরীক্ষণ পূর্ব দুইটি পরীক্ষণ সরিবে তৃতীয় পরীক্ষণ হব পেয়া বায়োটেক ও ভারতীয় চিকিৎসা অনুসন্ধান পরিষদ আইসিএমআর মিলিত উদ্যমে তেয়ারি হয়ে ভ্যাক তৃতীয় পরীক্ষণ হওয়া নিয়ে সূচনা মিছে আছে পরে এর পরীক্ষণ আরম্ভ হয়ে যে বরিঠ অধিকারী সূচনা দিয়েছেন তবে তৃতীয় পর্ডমাইজড ডবল ব্লাইন্ড পালেসিভ কন্ট্রোল পরীক্ষণ হব অর্থাৎ এর অংশগ্রহণকারী ভ্যাক্সিন কিংবা পালে শিব দিয়ে যাব এথিরে কি পালে শিব কি ভ্যাকসিন নেবে তাহা কে জানবে নাই এমি কি পরীক্ষণ করুকষক মানে জাঁবে নাহ ছাড়পত্র ବୁଧବାର ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରି କହିଛନ୍ତି ଯେ ଛାଡ଼ପତ୍ରର ଅଧିକାଂଶ ମାମଲା କେବଳ ପ୍ରେମ ବିବାହ ପରେ ଆସୁଛି ଏହି ମାମଲାରେ ମଧ୍ୟସ୍ଥତା କରି ସମାଧାନ କରିବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ କହିଛନ୍ତି ଯେ ଆପୋଷ ବୁଝାମଣାରେ କୌଣସି ନିଷ୍କର୍ଷ ବାହାରୁ ନଥିଲେ ସର୍ବୋଚ୍ଚ ନ୍ୟାୟାଳୟ ଛାଡ଼ପତ୍ର ଗ୍ରହଣ କରିବା ଏକ ଅଧିକାରର ବିଷୟ ନୁହେଁ ଏହାକୁ ବୁଝି ବିଚାରି ନିଷ୍ପତ୍ତି ନେବା ଉଚିତ ଜଷ୍ଟିସ୍ ଏସ୍ କୌଲଙ୍କ ଅଧ୍ୟକ୍ଷତାରେ ଏକ ପାଞ୍ଚ ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ବିବାହ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲେ ଭାବନାତ୍ମକ ରୂପେ ମିଶିବା ପାଇଁ ଆଗ୍ରହ ନଥିଲେ ଏଭଳି ସ୍ଥିତିରେ ଛାଡ଼ପତ୍ର ନେଇପାରିବେ ନମ୍ବର ସେଭେନ୍ ଡିକେ ଶ୍ରୀକୁମାରଙ୍କୁ ଆଶ୍ୱସ୍ତି আয় বহিৰ্ভূত সম্পত্তি মামলাৰে সুপ্ৰিমকোৰ্ট বুধবাৰ কৰ্ণাটক কংগ্ৰেছ সভাপতি ডিকে শিৱকুমাৰ আশ্বস্তি প্ৰদান কৰি শিৱকুমাৰ বিৰোধীৰে তদন্তৰ মধ্যৱৰ্তীকান ৰগাইক অনুমতি দিছিল কৰ্ণাটক হাইকোৰ্ট তাৰ এগি চিবিআই সুপ্ৰিমকোৰ্টাইকোৰ্টকু চেলেঞ্জ কৰি আবেদন কৰিলে সুপ্ৰিমকোৰ্ট এই আবেদন উপেৰে শুনা কৰি জুলাই চৌদ পৰ্যন্ত স্থগিত ৰখিছিল জিছ বিবাই সঞ্জয় কৰল বেঞ্চ শুনা যে মে তেইছৰে এই মামলা হাইকোৰ্টৰে শুনা হ'ব ନମ୍ବର ଏଇଟ୍ ଦିହଜାର ଚବିଶ ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ହେବେ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସମସ୍ତ ରାଜନୈତିକ ଦଳ ଦୁଇହଜାର ଚବିଶ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ତେବେ ଏଥର ବିରୋଧୀ ଏକଜୁଟ ହୋଇ ଭାଜପାକୁ ପରାସ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ସମୟରେ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପଦରେ ନିର୍ବାଚନ ଲଢ଼ିବା ନେଇ ବୟାନ ଦେଇଛନ୍ତି ଆଚାର୍ଯ୍ୟ ପ୍ରମୋଦ କହୁଛନ୍ତି ଯେ ଯଦି ଦୁଇହଜାର ଚବିଶ ନିର୍ବାଚନ ପାଇଁ ସବୁ ବିରୋଧୀଙ୍କ ପକ୍ଷରୁ ପ୍ରିୟଙ୍କା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ କିମ୍ବା ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଚୟନ କରନ୍ତୁ ନଚେତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି হ'ব আচাৰ্য প্ৰমোদ ৰাহুল বৰ্তমান তপস্বী ভূমিকাৰে অম্বৰ নাই ৰাজনৈতিক পূৰ্ৱৰু পৰিবাৰ বিৰোধী যায় ওকিলাতি কৰিম্যা কৰ্ণাটক বিধানসভা নিৰ্চন কংগ্ৰেছৰ ঐতিহাসিক বিজয়পেৰে দল বুধবাৰ মুখ্যমন্ত্ৰী পদ নাম চূড়ান্ত কৰিছে সূচনা অনুসাৰে দলৰ হাইকমণ্ড সিদ্ধৰমেয়া ମୁହଁର ମାରିଛନ୍ତି ତେବେ ସେ ରାଜନୀତି ପୂର୍ବରୁ ପରିବାର ବିରୋଧରେ ଯାଇ ଓକିଲାତି କରିଥିଲେ କର୍ଣ୍ଣାଟକ ଆଗାମୀ ମୁଖ୍ୟମନ୍ତ୍ରୀ ସିଦ୍ଧରମ୍ୟା ଅଗଷ୍ଟ ତିନି ଉଣେଇଶହ ସତଚାଳିଶରେ କର୍ଣ୍ଣାଟକର ମହୀଶୂର ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତା ସିଦ୍ଧରାମେ ଗୌଡ଼ା ଏବଂ ବୋରମା ଗୌଡ଼ା হোবলীৰে চাছ কাৰ্যুদ্ধৰম্যায় উনৈছশ অঠস্তৰীৰে ৰাজনীতিৰে প্ৰৱেশ কৰিলে বিভিন্ন পদ পদবীৰে ৰধায়ক তথা উপমুখ্যমন্ত্ৰী পদৰে ৰ সিদ্ধৰময়া দজাৰ তেৰৰে ৰাজ্যৰ মুখ্যমন্ত্ৰী কৰা দ্বি হাজাৰ তেৰৰুজাৰ অঠৰ পৰ্যন্ত এই পদবীৰে ৰটক বিধানসভা নিৰ্বাচন দুই হাজাৰ তেইছৰে সিদ্ধৰময়া মৈশূৰৰ বৰুণা আসনু জিতি ନମ୍ବର ଟେନ୍ ସିଦ୍ଧରମ୍ୟା ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚାରିଦିନର ମନ୍ଥନ ପରେ କଂଗ୍ରେସ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରିଛି ଦଳ ପୁଣି ଥରେ ସିଦ୍ଧରମ୍ୟାଙ୍କ ଉପରେ ବିଶ୍ୱାସ କରିଛି ସୂତ୍ର ଅନୁସାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ ସିଦ୍ଧରମ୍ୟାଙ୍କ ନାମରେ ମୁହଁର ମାରିଛନ୍ତି ହେଲେ ଏନେଇ ସରକାରୀ ଘୋଷଣା ହୋଇନାହିଁ ତେବେ ମୁଖ୍ୟମନ୍ତ୍ରୀ ଗୁରୁବାର ଶପଥ ଗ୍ରହଣ କରିପାରନ୍ତି ଏଥିସହ କୁହାଯାଉଛି କି ଡିକେ ଶିବ କୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯିବ ହେଲେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜି ନଥିବା ଜଣାପଡ଼ିଛି ନମ୍ବର ଇଲେଭେନ୍ ହାଇକମାଣ୍ଡଙ୍କ ନିକଟରେ ସର୍ତ୍ତ ରଖିଲେ ଶିବକୁମାର ମୋତେ ପ୍ରଥମେ ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ହେବାକୁ ଦିଆଯାଉ কৰ্ণাটকে কি মুখ্যমন্ত্ৰী হ'ব তাহুক হট্টমট জাৰি ৰছে কংগ্ৰেছৰ শীৰ্ষ নেতৃত্ব কাষক মুখ্যমন্ত্ৰী আসনত বসাইবে সনেই দ্বন্দ্বৰে অতি সিদ্ধৰম্যা ডিকে শিৱকুমাৰ উভয় কৰ্ণাটক কংগ্ৰেছৰ দুই বৰিষ্ঠ নেতা হৈ থাৰু এমান কাহ অখা যে নকৰা କଂଗ୍ରେସ ହାଇକମାଣ୍ଡ ସେଥିପ୍ରତି ନଜର ରଖିଛନ୍ତି ତେବେ ବର୍ତ୍ତମାନ ଖବର ମିଳିଛି ଯେ ଶିବକୁମାରଙ୍କୁ ହାଇକମାଣ୍ଡ ଦେଇଥିବା ପ୍ରସ୍ତାବକୁ ସେ ଅସ୍ୱୀକାର କରିଛନ୍ତି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ହେବା ପ୍ରସ୍ତାବକୁ ସେ ମନା କରିବା ପରେ କଂଗ୍ରେସ ହାଇକମାଣ୍ଡ ପଚାଶ ଅନୁପାତ ପଚାଶ ଫର୍ମୁଲା উভয় অঢ়ৈ বৰ্ষ লেখা মুখ্যমন্ত্ৰী হেৰি প্ৰস্তাৱ দিছিল কিন্তু শিৱ কুমাৰ এনেই চৰ্ত ৰখিছিল সূত্ৰ মিলি থকা সূচনা মুক সেই যদি পচাছ অনুপাত পচাছ ফৰ্মু লাগু হ'ব তাৰপিছত প্ৰথম অঢ়ৈ বৰ্ষৰ কাৰ্যকাল তুমি দিয়া যাওঁ শিৱকুমাৰ কৈছিল যদি দেৱাৰ অঁ তে প্ৰথম অঢ়ৈ বৰ্ষৰ কাৰ্যকাল মতে দিয়া যাওঁ নচেত কিছু ন দিয়া যাওঁ নম্বৰ টুৱেলভ মেটা ইণ্ডিয়া ইস্তফা দে আজে বড় অধিকাৰী ফেচবুক ইনষ্টাগ্ৰাম ফেচবুকৰ সহায়ক কম্পানী মেটাৰ জনে বড়িকাৰী মেটাৰু অলগা হৈছিল ভাৰত মেটাৰ ডাইৰেক্টৰ পাৰ্টনৰশিপ হেড মনীপ চোপ্ৰা মঙলবাৰ লিংকড্ৰে ইফাং বুলি সূচনা দেখিছাৰ্ছ মেটা জড়িত ঠাই গোটেই বৰ্ষ মধ্যৰে মনীষকেৰে মেটা ইণ্ডিয়া এই চতুৰ্থ প্ৰমুখ্য ইস্তফা পূৰ্বৰ মেটা ইণ্ডিয়াৰ মুখ্য অজিত মোহন আৰু পব্লিক পলিচি মুখ্য ৰাজীৱ অগ্ৰৱা কম্পানীৰুফা দেখিছিল হ্ৱাটছপৰ হেড ଅଭିଜିତ ବୋଷ ମଧ୍ୟ ଇସ୍ତଫା ଦେଇଥିଲେ ଅଜିତଙ୍କ ଇସ୍ତଫା ପରେ ମନୀଷ ଦୁଇମାସ ଯାଏ ମେଟା ଇଣ୍ଡିଆର ମୁଖ୍ୟ ଦାୟିତ୍ୱ ସମ୍ଭାଳିଥିଲେ ନମ୍ବର ଥାର୍ଟିନ୍ ଇମ୍ରାନ୍ଙ୍କୁ ଆଶ୍ୱସ୍ତି ଗିରଫ ଉପରେ ଲାଗିଲା ପ୍ରତିବନ୍ଧକ ତେରିକି ଇନ୍ସାଫ୍ ପାର୍ଟି ମୁଖ୍ୟ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କୁ ଉଚ୍ଚ ନ୍ୟାୟାଳୟରୁ ଆଶ୍ୱସ୍ତି ମିଳିଛି ଇମ୍ରାନ୍ଙ୍କ ବିରୋଧରେ ପଞ୍ଜିକୃତ ହୋଇଥିବା ମାମଲାରେ ପାକିସ୍ତାନର ଏକ ଅଦାଲତ ତାଙ୍କ ଗିରଫଦାରୀରେ ବୁଧବାର ପ୍ରତିବନ୍ଧକ ଲଗାଇ ଏହାକୁ ମେ ଏକତିରିଶ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସତୁରୀ ବର୍ଷୀୟ ଇମ୍ରାନ୍ଙ୍କ ବିରୋଧରେ ଦାଖଲ ହୋଇଥିବା ମାମଲା ସମ୍ପର୍କରେ ସୂଚନା ଦେବା ପାଇଁ ସରକାରଙ୍କ ପରାମର୍ଶ ଅଧିକ ସମୟ ମାଗିବା ପରେ ଇସ୍ଲାମାବାଦ ହାଇକୋର୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ସାରା ଦେଶରେ ଶହେରୁ ଅଧିକ ମାମଲା ପିଟିଆଇ ମୁଖ୍ୟ ଇମ୍ରାନ୍ଙ୍କ ନାମରେ ରୁଜୁ ହୋଇଥିଲା ନମ୍ବର ଫର୍ଟିନ୍ ସ୍ଵିଡେନରେ ହିନ୍ଦୀ କହିଲେ ଏସ୍ ଜୟଶଙ୍କର ଭାରତୀୟ ସଂସ୍କୃତିର ଜଗତୀକରଣ ଉପରେ ଏକ ପ୍ରଶ୍ନର ଉତ୍ତରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କୁ ପଚରା ଯାଇଥିଲା ଯେ ଜଗତୀକରଣର ଏହି ଯୁଗରେ ଲୋକେମାନେ ପାଶ୍ଚାତ୍ୟ ହେମ୍ବର୍ଗର ବଦଳରେ ପାନି ପୁରୀ ଖାଇବା ଆରମ୍ଭ କରିବେ ଏବଂ ନ୍ୟୁୟର୍କ ବଦଳରେ ନୂଆଦିଲ୍ଲୀ ସହିତ ଏଚ୍ ଆଣ୍ଡ ଏମ୍ଟି ସର୍ଟ ଛପା ହେବ କି ଜୟଶଙ୍କର ଏହି ପ୍ରଶ୍ନର ଏକ ବିଶେଷ ଢଙ୍ଗରେ ଉତ୍ତର ଦେଇଥିଲେ ସେ କହିଥିଲେ ମୁଁ ଜାଣେ ନାହିଁ ତୁମମାନଙ୍କ ମଧ୍ୟରୁ କେତେ ଜଣ ହିନ୍ଦୀ ବୁଝନ୍ତି କିନ୍ତୁ ଆପଣ ଜାଣନ୍ତି ହିନ୍ଦୀରେ अर्थात सत्य जोर त्यौ समस्तै जोरसोर हसिसे नंबर फिफ्टिन मत्स्यजीवी डंगा बुडी अचास निखोज चाइनार एक डंगा भारत महासगर को धरेवा बेले दुर्घटना शिकार हुन्छ ରିପୋର୍ଟ ଅନୁଯାୟୀ ଚାଇନାର ଏକ ମତ୍ସ୍ୟଜୀବୀ ଡଙ୍ଗା ବୁଡ଼ିଯିବାରୁ ଏଥିରେ ଥିବା ଅଣଚାଳିଶ ଜଣ ନିଖୋଜ ଅଛନ୍ତି ଏହା ମଙ୍ଗଳବାର ଅପରାହ୍ନରେ ଘଟିଥିବା ଜଣାପଡ଼ିଛି ରିପୋର୍ଟରେ କୁହାଯାଉଛି ଏଥିରେ ଥିବା ଅଣଚାଳିଶ କ୍ରୁଜ୍ ସଦସ୍ୟଙ୍କ ମଧ୍ୟରୁ ସତର ଜଣ ଚାଇନାର ସତର ଜଣ ଇଣ୍ଡୋନେସିଆ ଏବଂ ପାଞ୍ଚ ଜଣ ଫିଲିପାଇନ୍ସର ତେବେ ବୁଡ଼ିଯିବାର କାରଣ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଚାଇନା ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ ଏବଂ ପ୍ରଧାନମନ୍ତ୍ରୀ ଲି କି ଚାଇନା କୂଟନୀତିଜ୍ଞ ତଥା କୃଷି ଏବଂ ପରିବହନ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ନମ୍ବର ସିକ୍ସଟିନ୍ କ୍ୱାଡ଼ ଶିଖର ସମ୍ମିଳନୀ ରଦ୍ଦ ହେବା ପରେ ବି ଅଷ୍ଟ୍ରେଲିଆ ଯିବେ ପିଏମ୍ ମୋଦି

সপ্তাহে আছে নম্বৰ ছেভেণ্টি উপযুক্ত ভাৱনা বাস্তৱ সমাধান উচিত পদক্ষেপ ভাৰতক যথা স্থানত পহাইবাৰে সহায়ক হব কয় কেন্দ্ৰমন্ত্ৰী মীনাখী লেখি ভূৱনেশ্বৰৰে চালি থকা জি কোনে সংস্কৃতি কাৰ্যগোষ্ঠী বৈঠক ବୁଧବାର ଶେଷ ଦିନରେ କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମିନାକ୍ଷୀ ଲେଖି କହିଛନ୍ତି ଉପଯୁକ୍ତ ଭାବନା ବାସ୍ତବ ସମାଧାନ ଏବଂ ଉଚିତ ପଦକ୍ଷେପ ଭାରତକୁ ଯଥା ସ୍ଥାନରେ ପହଞ୍ଚାଇବାରେ ସହାୟକ ହେବ ଗଣମାଧ୍ୟମକୁ ଶ୍ରୀମତୀ ଲେଖି କହିଛନ୍ତି ଅମୃତକାଳ ସମୟରେ ଭାରତକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି ଏଥିପାଇଁ କଠିନ ପରିଶ୍ରମ କରିବାକୁ ହେବ ସେ କହିଛନ୍ତି ସଂସ୍କୃତି ସମସ୍ତଙ୍କୁ ସାଙ୍ଗରେ ଯୋଡ଼ିବାର ଏକ ମାଧ୍ୟମ ଶାନ୍ତି ଓ ବନ୍ଧୁତା ସ୍ଥାପନ ଦିଗରେ ସଂସ୍କୃତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହିଛନ୍ତି ନମ୍ବର ଏଇଟିନ୍ ଟ୍ୱିଟର

দে টেষ্টয়াৰহল্ডৰ বৈঠকে চি এনবি ডেভিড ফেভৰকে মস্ক স্বীকাৰ কৰি যে তাৰ ছটেই নিষ্পত্তি ভূল তি জোৰিটৰ অধিকাংশ কৰ্মচাৰীক বাহাৰ কৰা ন ନମ୍ବର ନାଇଣ୍ଟିନ୍ ଆଇଏସ୍ ଟିନାଡାବିଙ୍କ ଏଭଳି ଆଦେଶକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା ରାଜସ୍ଥାନର ଜୈସଲମେରର ଜିଲ୍ଲାପାଳ ଆଇଏସ୍ ଟିନାଡାବିଙ୍କ ଆଦେଶରେ ପାକିସ୍ତାନରୁ ଜୈସଲମେରର୍କୁ ଆସିଥିବା ବିସ୍ଥାପିତ ପରିବାରଙ୍କ ଘର ଭାଙ୍ଗି ଦିଆଯାଇଛି ଫଳରେ ଶହେ ପଚାଶରୁ ଅଧିକ ଲୋକ খোলা আকাশ ত ৰশাচন কেচমেণ্ট অঞ্চলৰে পচাশ্ৰু অধিক বিস্তা পাৰিবাৰ ঘৰ ভাঙিছে নম্বৰ টুৱেণ্টি উদ্ঘা হ'ব হাওড়া পুৰী বন্দে ভাৰত এেছ আজি হাওড়া পুৰী হাওডা বন্দে ভাৰত এেছ উদঘাটন কৰা মঙলবাৰ দিন দক্ষিণ পূৰ্ব ৰেলৱে জাৰি কৰি প্ৰেছ ৰিলিজ্ৰে উল্লেখ কৰা পুৰীৰে এই ট্ৰেনকু প্ৰধানমন্ত্ৰী নৰেন্দ্ৰ মোদী উদঘাটন কৰিব বিশেষ সূত্ৰ জনাপিছে উদঘাতি হোৱা হাওড়াৰে পহঁচিব ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ନିୟନ୍ତ୍ରଣ କରିବା ବାଟ ପାଉନି ଆମେରିକା ବହୁଚର୍ଚ୍ଚିତ ପ୍ରଯୁକ୍ତି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏଆଇକୁ ନିୟନ୍ତ୍ରଣ କରିବା ଲାଗି ଆମେରିକା ମନ ସ୍ଥିର କରିଛି କିନ୍ତୁ କିଭଳି ତାହାକୁ ନିୟନ୍ତ୍ରଣ କରାଯିବ କେଉଁ ଦିଗଗୁଡ଼ିକୁ ନିୟନ୍ତ୍ରଣ କରାଯିବ କ'ଣ ଖୋଲା ରହିବ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ ବିଭିନ୍ନ ବିକଳ୍ପ ଉପରେ କେବଳ ବିଚାର ଚାଲିଛି ଆମେରିକାର ସିନେଟର କଂଗ୍ରେସ ଷ୍ଟାଫ୍ ଏଆଇ କମ୍ପାନୀ ଓ ନାଗରିକ ସମାଜର ପ୍ରତିନିଧି ଭିନ୍ନ ଭିନ୍ନ ପ୍ରସ୍ତାବ ସବୁ ଦେଉଛନ୍ତି ଲୋକଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ହେବାକୁ ଥିବା କ୍ଷେତ୍ରରେ ଏଆଇ ବ୍ୟବହାର ଉପରେ ରୋକ ଲଗାଇବାକୁ କିଛି ପକ୍ଷ ପ୍ରସ୍ତାବର ଟ୍ୱି ଟୁ ମୋବାଇଲ ଚୋରି ଅଭିଯୋଗ ଲାଗି ପୋର୍ଟାଲ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ସଞ୍ଚାର ସାଥୀ ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି ଯେଉଁଥିରେ ହଜିଲା ଓ ଚୋରି ହୋଇଯାଇଥିବା ଫୋନ୍କୁ ଠାବ କରି ବ୍ଲକ୍ କରିବାର ସୁବିଧା ରହିଛି ଏହି ପୋର୍ଟାଲରେ ମୋବାଇଲ ଚୋରିର ଅଭିଯୋଗ ମଧ୍ୟ କରିହେବ ଏବଂ ସେହି ଅଭିଯୋଗ ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାହାର ସ୍ଥିତିକୁ ମଧ୍ୟ ଜାଣିହେବ ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି ଯେ ଏହି ପୋର୍ଟାଲରେ ଫୋନ୍ ଚୋରି ଅଭିଯୋଗ ଆସିବା ପରେ ଅଭିଯୋଗକର୍ତ୍ତାଙ୍କ ପରିଚୟ ଯାଞ୍ଚ କରାଯିବ ନମ୍ବର ଟ୍ୱେଣ୍ଟି ଥ୍ରୀ ଟେଷ୍ଟଲା ଅଧିକାରୀ ଭାରତ ଆସିବେ ପିଏମ୍ଓ ଅଧିକାରୀଙ୍କୁ ଭେଟିବେ ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ଏଲନ୍ ମସ୍କ ଭାରତ ବଜାରରେ ପ୍ରବେଶ କରିବା ଲାଗି ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି ତାଙ୍କ ବିଦ୍ୟୁତ୍ କାର୍ କମ୍ପାନୀ ଟେସ୍ଲାର କିଛି ବରିଷ୍ଠ ଅଧିକାରୀ ଚଳିତ ସପ୍ତାହରେ ଭାରତ ଆସିବା ନେଇ ଯୋଜନା ରଖିଛନ୍ତି ଟେସ୍ଲା ଚୀନ୍ ବାହାରେ ନିଜର ସମ୍ପ୍ରସାରଣ ଯୋଜନା କରୁଛି ତେଣୁ ଭାରତରେ କମ୍ପାନୀ ଏହାର ଯୋଗାଣ ଶୃଙ୍ଖଳକୁ ବ୍ୟାପକ କରିବା ନେଇ ରହିଥିବା ସୁଯୋଗ ଅନୁସନ୍ଧାନ କରିବ ଟେସ୍ଲାର ଅଧିକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟ ଅଧିକାରୀମାନଙ୍କ ସହିତ ବୈଠକ ଓ ଆଲୋଚନା କରିବେ ନମ୍ବର ଟ୍ୱେଣ୍ଟି ଫୋର୍ ନେପାଳ ପର୍ବତ ଆରୋହୀଙ୍କ ରେକର୍ଡ ନେପାଳୀ ପର୍ବତ ଆରୋହୀ কামিৰিতা চেৰপা পাহাৰ চঢ়াৰে নিজ লাগি নেকৰ্ড স্থাপন কৰি বুধবাৰ বিশ্বৰ সবুঠু উচ্চতম শৃংগ মাউণ্ট এভৰেষ্ট সতাইশৰ পাদ থাপিচিছিল এণু সৰ্বাধিক বাৰ মাউণ্ট এভৰেষ্ট আৰোহণৰে সূ কীৰ্তিমান স্থাপন কৰি বুধবাৰ সকলে ভিৎতনামী অভিযাত্ৰী দলৰ মাৰ্গদৰ্শন কৰি বিশ্বৰ সৰ্বোচ্চ পৰ্বত শিখৰৰে পঁচিছিল এই সূচনা অভিযানৰ আয়োজক চেভেন সমীত ট্ৰাকচৰ মিগমা ছেৰপা কৰি নম্বৰ টুৱেণ্টি ফাইভ হিন্দুজা গ্ৰুপ অধ্যক্ষ এছপি হিন্দুজা देहांत परिवार मुख्य तथा हिन्दुजा ग्रुप चेयरम्यान एस को परलोक हिन्दुजाइ हिन्दुजा भाइर सबुठु बड श्रीचन्द परमान्दिन्दुजा सतासी वर्षीय एसपि हिन्दूजा लन्डन देहान्त असुस्थ ले हिन्दुजा परिवार एसपि को व्यतीत गोपीचन्द प्रकाश एवं अशोक तिन भाइ अहिले नम्बर ट्वेन्टी पेट्रोलियम प्राकृतिक गैस नियामक बोर्ड र अनिल कुमार जैन ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ପିଏନ୍ଜିଆର୍ବିର ଅଧ୍ୟକ୍ଷ ହେଲେ ପୂର୍ବତନ କୋଇଲା ସଚିବ ଅନିଲ କୁମାର ଜେନ୍ ଉଣେଇଶ ଛୟାଅଶୀ ବ୍ୟାଚ୍ର ମଧ୍ୟପ୍ରଦେଶ କ୍ୟାଡର ଆଇଏସ୍ ଅଫିସର ପୂର୍ବରୁ କେନ୍ଦ୍ର ସରକାର ଅନେକ ବଡ଼ ଦାୟିତ୍ୱ ତୁଲାଇଛନ୍ତି ନୀତି ଆୟୋଗ ତୈଳ ଓ କୋଇଲା ମନ୍ତ୍ରଣାଳୟରେ ପ୍ରାୟ ଦଶନ୍ଧିରୁ ଅଧିକ ସମୟ ଧରି କାମ କରିଥିବା ଅନିଲ୍ ଶକ୍ତି ବିଭାଗରେ ଅନେକ ନୂଆ ନୀତି ଗଠନ କରିଛନ୍ତି ଶକ୍ତି କ୍ଷେତ୍ରରେ ଡକ୍ଟରେଟ୍ କରିଥିବା ଜେନ୍ ଦେଶରେ ପ୍ରାକୃତିକ ଗ୍ୟାସ୍ ଉପରେ ତାଙ୍କର ଗବେଷଣା ପେପର ଓ ବହି ପବ୍ଲିଶ୍ ମଧ୍ୟ କରିଛନ୍ତି नम्बर ट्वेन्टी सेभेन पियन माली जगुवा चाकिप एमटेक् एम्बिए एमसि पिला आग्रही आवेदन संख्या पन्चाउन लक्ष टपिला। কেন্দ্ৰ চৰকাৰ ষ্টাফ চিলেকশন কমিশন অধীনত এম টি এছ্ৰ চতুৰ্থ শ্ৰেণী কৰ্মচাৰী আবেদন প্ৰক্ৰিয়া চলিছিল এতিয়া আবেদন কৰিব সৰ্বনিম্ন যোগ্যতা দশম পাছ ৰ বেলেগ প্ৰাৰ্থীক পিঅন জগুআলি গেটকিপৰ মাী পদৰে নিযুক্তি দিয়া যাব তে সবুঠাৰ গুৰুত্বপূৰ্ণ কথা হ'ল এই পদবীপাই সাৰা দেশৰে পাখা পাখি পঞ্চাৱনক্ষ প্ৰাৰ্থী আবেদন কৰি ପିଅନ ଚାକିରୀ କରିବା ପାଇଁ ବିଟେକ୍ ଏମ୍ବିଏ ଏମ୍ଟେକ୍ ବିଏଡ଼୍ ଏସ୍ସି ବିବିଏ ଡିଗ୍ରୀଧାରୀ ପ୍ରାର୍ଥୀମାନେ ଆବେଦନ କରିଛନ୍ତି ସରକାରୀ ଚାକିରିର ଚାହିଦା କେତେ ଏଥିରୁ ସ୍ପଷ୍ଟ ଅନୁମୟ ହେଉଛି ନମ୍ବର ଟ୍ୱେଣ୍ଟି ଏଇଟ୍ ଆଦାନୀ ହିଣ୍ଡେନବର୍ଗ ମାମଲା ତଦନ୍ତ ପାଇଁ ଆଉ ତିନି ମାସ ନେଲା ସେବି ଆଦାନୀ ଗ୍ରୁପ୍ ବିରୋଧରେ ଆମେରିକା କମ୍ପାନୀ ହିଣ୍ଡେନବର୍ଗ ଦେଇଥିବା ରିପୋର୍ଟର ତଦନ୍ତ ପାଇଁ ଆଉ ତିନି ମାସ ସମୟ ନେଇଛି ସେବି ତଦନ୍ତ ଶେଷ କରିବାକୁ ସେବି ପକ୍ଷରୁ ଛଅ ମାସର ସମୟ ମଗାଯାଇଥିଲା କିନ୍ତୁ ଏହାକୁ ଆଗ୍ରହ କରି ସୁପ୍ରିମକୋର୍ଟ ତିନି ମାସର ସମୟ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସେବିକୁ ଅଗଷ୍ଟ ଚଉଦ ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ଏହାପରେ ସେବିକୁ ଅଧିକ ସମୟ ଦିଆଯିବ କି ନାହିଁ ତା'ର ବିଚାର କରାଯିବ ଆମେ ଆପଣଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୟ ଦେଉନାହୁଁ ନମ୍ବର ଟ୍ୱେଣ୍ଟି ନାଇନ୍ ବଢ଼ିଲା ସୌରଭ ଗାଙ୍ଗୁଲିଙ୍କ ସୁରକ୍ଷା ପଶ୍ଚିମବଙ୍ଗ ସରକାର ଦେବେ ଜେଡ୍ ସ୍ତରୀୟ ସିକ୍ୟୁରିଟି ପୂର୍ବତନ ଭାରତୀୟ କ୍ରିକେଟ୍ ଏବଂ ବିସିସିଆଇ ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲିଙ୍କ ସୁରକ୍ଷା ବଢ଼ିଲା ପଶ୍ଚିମବଙ୍ଗ ସରକାର ଗାଙ୍ଗୁଲିଙ୍କ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିଛନ୍ତି ଏଣିକି ପଶ୍ଚିମବଙ୍ଗ ପୋଲିସ ଦାଦାଙ୍କୁ ଜେଟ୍ ସ୍ତରୀୟ ସୁରକ୍ଷା ପ୍ରଦାନ କରିବେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମଧ୍ୟରେ ସୂଚନା ଦେଇଛନ୍ତି ଅଧିକାରୀ ନମ୍ବର ଥାର୍ଟି ଶାହରୁଖ ଖାନ୍ଙ୍କୁ ଭେଟି ବିସ୍ଫିତ ହୋଇଗଲେ ଆମେରିକୀୟ ରାଷ୍ଟ୍ରଦୂତ ଏରି ଗାର୍ଟ ମୁମ୍ବାଇସ୍ଥିତ ବାସଭବନ ମନ୍ନତ୍ରେ ଅଭିନେତା ଶାହରୁଖ ଖାନ୍ଙ୍କୁ ଭେଟିବା ସମୟରେ ଭାରତରେ ନୂଆ ନିଯୁକ୍ତ ପାଇଥିବା ରାଷ୍ଟ୍ରଦୂତ ଏରି ଗାର୍ସେଡି ଖୁବ୍ ବିସ୍ଫିତ ହେବା ସହିତ ସମଗ୍ର ବିଶ୍ୱରେ ବଲିଉଡ୍ ଓ ତା'ର ବ୍ୟାପକ ସାଂସ୍କୃତିକ ପ୍ରଭାବ ବିଷୟରେ ଆଲୋଚନା କରିଥିଲେ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ସେ କହିଛନ୍ତି ମୋର କ'ଣ ବଲିଉଡ୍ରେ ଡେବ୍ୟୁ କରିବାର ସମୟ ଆସିଯାଇଛି বাসভৱন মন্নত্ৰুপৰষ্টাৰ শাহৰুং খান সৈতে চমৎকাৰ আলোচনা হ'ল মুম্বাইৰ চলচ্চিত্ৰ শিপ্প বিষয়ে অধিক জাণিবগ্ৰ বিশ্ব হলিউড আৰু বলিউডৰ বেয়াক প্ৰভাৱ বিষয়ে আলোচনা কলে বছ আজিপাই এইটো ৰখা পুনি নেচিবি লেটেষ্ট অপডেট এই পৰ্যন্ত বিদায় নেওে জয় হিন্দ জয় ভাৰত